हाय फ्रेंड, यहाँ हूँ मार्च 2023 करेंट अफेयर टू मार्च अप्रैल जाए जो थी कि आम पीटी 365 कभर हम आम तो सेपरेट भिड कर मंथली वाइज बट यहाँ कम्प्रिहेनसीव भाव डिस्कशन करने जदि आम कह कि होलहन भर्सेस जासिल हो 1992 एटा हूँ फ्री एंड फेयर इलेक्शन इंदिरा सावेल वर्सेस यूनियन ऑफ इंडिया जोटा कि रोल ऑफ लव तपर डिफेमेशन जो थी कि आम फॉल्स एंड अनप्रिविलेज स्टेटमेंट पब्लिश और स्पोकन विथ द इंटेंशन टू डैमेज द समान रेपुटेशन कार जो आम रेपुटेशन खराब करने बाय राइटिंग और स्पीकिंग देन से डिफेमेशन लागू हे तापर आप रंगनाथ मिश्र कमिशन जो थे कि आम लिंगुइस्टिक माइनोरीटी मानी एट कमिशन होता अंड रिलीजियस माइनोरीटी जब एग्जाम आसे कि रंगनाथ मिश्र कमिशन क्या रिलेटेड से रिलीजियस एंड लिंगुइस्टिक माइनोरीटी रिलेटेड। नेक्स्ट न्यूज इज अबाउट अनूप बर्नवाल वर्सेस यूनियन ऑफ इंडिया 2023 ठीक अच्छे हाज रूल द इलेक्शन कमिशन एंड चीफ इलेक्शन कमिशन विल बी चूजन बाय पैनल सी मेंबर मानक पैनल जहाँ को सिलेक्शन कर सी ही इलेक्शन कमिशन और चीफ इलेक्शन कमिशन हो पार। ठीक से पर जदि हम कह जीएसटी काउंसिल रे 279 आर्टिकल रे जीएसटी काउंसिल जो जीएसटी टैक्स विषय दौची एंड डिफॉल्ट बेल मान कौन कि यहाँ हूँ गोटे स्टैटुचरी बेल राइट जो थे व्हेन द पुलिस टू एम्पोर द इन्वेस्टिगेशन विदिन ए स्पेसिफिक पीरियड से सब पुलिस जो फेल हम ताको गोटे टाइम पीरियड दे थोड़े तुमको केस रो इन्वेस्टिगेशन कर बाकी से करनी से आम डिफॉल्ट बेल होपर आसमर सेंट्रल एडमिनिस्ट्रेटिव ट्रिब्यूनल जोटा कि आम केसेस पेंडिंग फॉर मोर दैन 10 इयर से प्रायोरिटी दब आम एडमिनिस्ट्रेटिव ट्रिब्यूनल को जो केस केसटा 10 वर्ष रु अधिक वर्ष जाए स्पेंडिंग कारण आमर तो ये डेट पर डेट तारीख पर तारीख आर्टिकल 323 ए एंड आर्टिकल 323 ए रे जो जो आर्टिकल अच्छे ना से हूँ डिस्प्यूट एंड कंप्लेंट विथ रेस्पेक्ट टू द रिक्रूटमेंट एंड द कंडीशन ऑफ सर्वाइवल ऑफ द पेनल्स अपॉइंटमेंट टू द पब्लिक सर्विस तापर आस नागपुर रिजुल्यूशन। नागपुर रिजुल्यूशन कहले कौन यहाँ होलिस्टिक अप्रोच फॉर एम्पावरिंग द सिटीजन सिटीजन एम्पावरमेंट आम नागपुर रिजुल्यूशन पास हो। नेक्स्ट न्यूज हूँ गुड गवर्नेंस इंडेक्स जोटा कि डिपार्टमेंट ऑफ एडमिनिस्ट्रेटिव रिफॉर्म एंड पब्लिक ग्रीवेंस DRG एटा लॉन्च करुची आईरे नाम स्पीकर ये आम गवर्नमेंट रि भल पॉलिसी हम रिफॉर्म हम गुड गवर्नेंस इंश्योर करहब से विषय कही स्पीकर को देखा आम से आर्टिकल 93 आसची एंड द लेजिस्लेटिव असेंबली रे स्पीकर आर्टिकल हूँ 178 तपर आम जब कह कि नाटू हूँ 1949 या बाकी 30 मेम्बर अच्छा किंतु फिनलैंड मन रख फिनलैंड हूँ 35 नंबर कंट्री जे कि नाटो रे जॉइन करिवो। तापर आसिबो ऑपरेशन कावेरी कावेरी एटा कोठी सुदान रे यूज होई कारण आम इंडियन मानक से एवाकुएशन प्रोसेस रे ऑपरेशन कावेरी लॉन्च होई ओडिशार फ्रेमवर्क सेटा यूके इम्पोज करिछि ऑन यूरोपियन नेशन उपरे काहे कि ना ब्रेक्जिट जो ट्रेड रूल अछि सेति पई
ଅପରେସର ଇଣ୍ଟରଫ୍ଲେକ୍ସ ଏଇଟା ମଧ୍ୟ ଆମର ୟୁକେ ତିଆରି କରିଛି ୟୁନାଇଟେଡ଼ କିଙ୍ଗଡମ୍, କାରଣ ସେ ୟୁକ୍ରେନ୍ ଯେଉଁ ରଷିଆର ୱାର୍ ହେଉଥିଲା ନା, ସେଥିରେ ୟୁକ୍ରେନ୍କୁ ବଞ୍ଚାଇବା ପାଇଁ। ତାପରେ ଆସିବ ୟୁଏନ୍ଏସ୍ସିଆର୍ ଟ୍ୱେଣ୍ଟି 2396, ଯେଉଁଟାକି ଆମର ୟୁନାଇଟେଡ଼ ନେସନ୍ ସିକ୍ୟୁରିଟି କାଉନସିଲ୍ ରିଜୁଲେସନ୍ 2396, ଯେଉଁଥିରେ କି ଆମେ ଟେରୋରିଜିମ୍ ରିଲେଟେଡ଼ ମେନ୍ସନ୍ ଅଛି। ଏସିଆ ଇନିସିଏଟିଭ୍ କ'ଣ? ଏସିଆ ଇନିସିଏଟିଭ୍ ହେଉଛି ଡେଭଲପିଂ ସଲ୍ୟୁସନ୍ ଟୁ ଦ ଏନ୍ସିଓର ଦ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଦ ଟ୍ୟାକ୍ସ ଟ୍ରାନ୍ସପାରେନ୍ସି ଷ୍ଟାଣ୍ଡାର୍ଡ ଏକ୍ରସ୍ ଏସିଆ। ଆମ ଯେତେ ଏସିଆ ପେସିଫିକ୍ ରିଜନ୍ ନାହିଁ, ସେଇ ଏସିଆ ରିଜନ୍ରେ ଆମକୁ ଟ୍ୟାକ୍ସ ରିଫର୍ମକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଓ ତା'ର ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଆମର ଏସିଆ ଇନିସିଏଟିଭ୍ ଲଞ୍ଚ ହେଇଛି। ତା'ପରେ ଜାପାନ, ଯିଏକି ଫ୍ରି ଆଣ୍ଡ ଓପନ୍ ଇଣ୍ଡୋ ପେସିଫିକ୍ ଇନିସିଏଟିଭ୍ ଲଞ୍ଚ କରିଛି, ମନେ ରଖ। ତା'ପରେ ଆସିବ ବାଚେରେଷ୍ଟ ନାଇନ୍, ଯେଉଁଟାକୁ ଗ୍ରୁପ୍ ଅଫ୍ 9 ଆଉଟ୍ କଣ୍ଟ୍ରି ଇଷ୍ଟର୍ନ ୟୁରୋପ ରିଜନ୍ର। ତା'ପରେ ଆସିବ ୱାଗନର୍ ଗ୍ରୁପ୍। ୱାଗନର୍ ଗ୍ରୁପ୍ ହେଉଛି ଏଇ ପ୍ରିମିଟିଭ୍ ରଷିଆନ୍ ମିଲିଟାରୀ ଅର୍ଗାନାଇଜେସନ୍, ଯାହାକି ରଷିଆ ଲଞ୍ଚ କରିଛି। ଚାଇନା କ'ଣ ଇନିସିଏଟିଭ୍ ଲଞ୍ଚ କରିଛି? ଗ୍ଲୋବାଲ୍ ସିକ୍ୟୁରିଟି ଇନିସିଏଟିଭ୍ ଯଦି କିଏ ଲଞ୍ଚ କରିଛି ଏକ୍ଜାମ୍ ନା ସେ ସେଇଟା ହେବ ଆମର ଚାଇନା। ଇଣ୍ଡିଆ ଆମର ହେଉଛି କ୍ରାଇମ୍ ମିଟିଏନ୍ସି ସେଣ୍ଟର୍, ଭିଏନା କନଭେନସନ୍, ଯେଉଁଠି ରୋଡ୍ ସେଫ୍ଟି ଆଣ୍ଡ ସାଇନ୍ ଅଫ୍ ଦ ଟ୍ରିଟି, ଏଇଟା ରୋଡ୍ ସେଫ୍ଟି ରିଲେଟେଡ଼। ଏକ୍ସରସାଇଜ୍ ବାୟୁ, ଯେଉଁଟାକି ଆମର ଜଏଣ୍ଟ ମିଲିଟାରୀ ଡୋମେନ୍ ଏୟାର୍ ଏକ୍ସରସାଇଜ୍ ଅଫ୍ ଇଣ୍ଡିଆନ୍ ଆର୍ମି ଆଣ୍ଡ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟରେ ଏକ୍ସରସାଇଜ୍ ବାୟୁ କଣ୍ଡକ୍ଟ ହେଉଛି। ଆଣ୍ଡ କବଚ କ'ଣ? କବଚକୁଟି ମଧ୍ୟ ଏକ୍ସରସାଇଜ୍ ମିଲିଟାରୀ, ଯେଉଁଟାକି ଆଣ୍ଡାମାନ ନିକୋବର କମାଣ୍ଡମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି, ଯେଉଁଟାକି ନାଭି ଆର୍ମି ଏୟାରଫୋର୍ସ। ଅଷ୍ଟ୍ରିଆ କ'ଣ ପାଇଁ ନ୍ୟୁଜ୍ରେ ଅଛି ନା, ସେ ଗୋଟେ ଲଞ୍ଚ କରିଛି କମ୍ପ୍ରେହେନ୍ସିଭ୍ ମାଇଗ୍ରେସନ୍ ଆଣ୍ଡ ମୋବିଲିଟି ପାର୍ଟନରସିପ୍ ଏଗ୍ରିମେଣ୍ଟ। ଯଦି କହିବା ଆମ ଇଣ୍ଡିଆ କାହା ସହିତ ଏଇ ଏଗ୍ରିମେଣ୍ଟ ସାଇନ୍ କରିଛି, ସେଇଟା ହେବ ଅଷ୍ଟ୍ରିଆ। ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ କ'ଣ? ସେଇଟା ହେଉଛି ରାଜ କିଷ୍ଣା ଲଞ୍ଚ କରିଛନ୍ତି 1982 ସେ ଫାର୍ଷ୍ଟ ଟାଇମ୍ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍କୁ କ'ଣ କରିଥିଲେ। ଆଉ ଏଇଥିରେ ନା ଗ୍ରୋଥ୍ ରେଟ୍ ପିରିୟଡ଼ ହୋଇଛି ହାଜ୍ ଷ୍ଟାଗ୍ନେଟ୍ ଟୁ 3.5 to 4.7, ଏଇଟା ଆମର ସେ ପର୍ଟିକୁଲାର ଟାଇମ୍ର ଗ୍ରୋଥ୍ ରେଟ୍କୁ ଶୋ କରୁଛି ଫର୍ ଲଙ୍ଗ୍ ପିରିୟଡ଼। ତା'ପରେ ଆସିବ ଆମର ବିଜୟ କେଲକର କମିଟି, ଯେଉଁଠି ଡାଇରେକ୍ଟ ଟ୍ୟାକ୍ସ ବିଷୟରେ ଆମକୁ ସୂଚନା ଦିଏ। ଆଣ୍ଡ ଆସିବ ଟ୍ରାନ୍ସଫର୍ ପ୍ରାଇସିଂ ଆଣ୍ଡ ଦ ଆକାଉଣ୍ଟିଂ ପ୍ରାକ୍ଟିସ୍ ଦ୍ୟାଟ୍ ଆଲାଉଜ୍ ଅସ୍ ଫର୍ ଦ ଷ୍ଟାବିଲାଇଜମେଣ୍ଟ ଅଫ୍ ଦ ପ୍ରାଇସ୍ ଫର୍ ଗୁଡ୍ସ ଆଣ୍ଡ ସର୍ଭିସ୍ ଏକ୍ସଚେଞ୍ଜ ବିଟୱିନ୍। ନନ୍ ଫଞ୍ଜିବୁଲ୍ ଟୋକନ୍, ଯାହାକି ରେସ୍ପନ୍ସ କରୁଛି ସ୍ପେସିଫିକ୍ ଆଣ୍ଡ ୟୁନିକ୍ ଡିଜିଟାଲ ଆଇଟମ୍ସ, ଜୁମ୍ବି ବ୍ୟାଙ୍କ କହିଲେ କ'ଣ କି, ଯେଉଁ ବ୍ୟାଙ୍କଟା ଡେଡ଼ ହେଇକି ଅଛି, ଆଉ ଯେଉଁ ସର୍ଭାଇଭାଲ୍ ଅଫ୍ ୱରିଂ ଆଜ୍ ଦେ ଡୁ ନଟ୍ ହାଭ୍ ଏନ୍ ପ୍ରଫିଟ୍ ଟୁ କଭର୍ ଦ ଡେଫ୍ଟ ସର୍ଭିସ୍ କଷ୍ଟ, ଏଇଟା ଏତେ ଦେବାଳିଆ ହେଇଯାଇଛି ବ୍ୟାଙ୍କଟା କି ଆମେ ତାକୁ ପେମେଣ୍ଟ କରିକି ଦେଲେ ବି ପ୍ରଫିଟ୍ କିଛି ବାହାରିବନି, ଏଗୁଡ଼ା ବୁଡ଼ିଯିବାର ସମ୍ଭାବନା ଅଛି। ଏଇଟା ହେବ ଜୁମ୍ବି ବ୍ୟାଙ୍କ ହେବ, କାରଣ ଜୁମ୍ବି ଜାଣିଛନ୍ତି ସେଇଟା ବହୁତ ଖତରନାକ, ସେ ଗୋଟେ ଜାଗାକୁ ଆଟାକ୍ କରିବ ମାନେ ସବୁଆଡ଼େ ପ୍ରେଡ୍ସ କରିଯିବ ସେମିତି। ଆଉ ସେକେଣ୍ଡାରୀ ମାର୍କେଟ ଆସିବ, ସେକେଣ୍ଡାରୀ ମାର୍କେଟ ହେଉଛି ଯେଉଁଥିରେ କି ଇନଭେଷ୍ଟରମାନେ ଇଜି ୱେ ତାଙ୍କର ଜିନିଷପତ୍ରକୁ ସେଲ୍ କରିପାରିବେ, କାରଣ ଏଇଟା ସେମାନେ ଅଲରେଡ଼ି ଇଷ୍ଟାବ୍ଲିଶ୍ କରିଛନ୍ତି ଥ୍ରୁ ପ୍ରାଇମେରୀ ମାର୍କେଟ ଦ୍ୱାରା। ସୋ ସେକେଣ୍ଡାରୀ ମାର୍କେଟ ବହୁତ ଇଜି ହୋଇଯିବ ତାଙ୍କ କାର୍ଯ୍ୟ। ଗ୍ରୀନ୍ ଡିପୋଜିଟ୍ କହିଲେ କ'ଣ? ଆରେ ଇଣ୍ଟରେଷ୍ଟ ବିୟରିଂ ଡିପୋଜିଟ୍ ପ୍ରସିଡ୍ ଟୁ ଅଫ୍ ହୋଇଛି ଆଣ୍ଡ ଇକୋନୋମିକ କମର୍ସିଆଲ ଟ୍ରେଡ୍ ଇଜ୍ ଆଲାଉଡ୍। ଆଣ୍ଡ ଗ୍ରୀନ୍ ସ୍ୱପ୍ସନ୍ କ'ଣ? ଯେଉଁଥିରେ ସେଲ୍ ହେବ ଆଡ଼ିସନାଲ୍ ସେୟାର, ଯେତେବେଳେ ଆମେ ଆମ ସେଲ୍କୁ ପ୍ରଡ଼କ୍ଟ ସେୟାର କରିବା ସହିତ ଆମ ସେୟାରକୁ ମଧ୍ୟ ସେଲ୍ କରିପାରିବା, ସେତେବେଳେ ଗ୍ରୀନ୍ ସ୍ୱପ୍ସନ୍। ତା'ପରେ ଆସିବ ସେ
ସିଉରିଟି ବଣ୍ଡ କେଉଁଠିକି ପ୍ରମିଜ୍ କରିବ ଟୁ ରିହାବିଲିଟ୍ ଫର୍ ଡେଥ୍ ଡିଫଲ୍ଟ ଅର୍ ଫେଲିୟର୍ ଅଫ୍ ଆନଦର୍ ଏଇଟା ଗୋଟେ ଏଗ୍ରିମେଣ୍ଟ କରି ଆଣ୍ଡ ଏଥିରେ ପ୍ରମିଜ୍ କରିବା କି ଯଦି ଗୋଟେ ବ୍ୟାଙ୍କ କ୍ଷତି ହେଲା କିମ୍ବା ଲସ୍ ହେଇଗଲା ତାକୁ ଏଇ ହେଲ୍ପ କରିବ ଏଭରିଗ୍ରୀନ୍ କ'ଣ ଆମର ଯେଉଁ ପେଣ୍ଟେଣ୍ଟ ନାହିଁ କି ସେଇଟା ପେଣ୍ଟେଣ୍ଟଟା ଯେତେବେଳେ ତା'ର 10 ଇୟର୍ 20 ଇୟର୍ ଭ୍ୟାଲିଡ଼ିଟି ସରିଯିବ ସେତେବେଳେ ଆମେ ଆଉ ଥରେ ତାକୁ ଟିକେ ରିମୋଡ଼ିଫିକେସନ୍ କରିଦେବା ସେତେବେଳେ ଆମର ହେବ ଏଭରିଗ୍ରୀନିଂ ଅଫ୍ ପେଣ୍ଟେଣ୍ଟ ଅପରେସନ୍ ଗ୍ରୀନ୍ କହିଲେ କ'ଣ ଯାହାକି ଟପ୍ସ ଇଟ୍ ମିନ୍ସ ଟମାଟୋ ଓନିଅନ୍ ଆଣ୍ଡ ପଟାଟୋ ଏହା ଏବେ ଏକ୍ସଟେଣ୍ଡେଡ଼୍ ହେଇକିନି ଟୋଟାଲ୍ ହେଇଯାଇଛି ଲାଇକ୍ ଟପ୍ସ ଆଣ୍ଡ ଇଟ୍ ୱାଜ୍ ଏକ୍ସଟେଣ୍ଡେଡ଼୍ ଟୁ ଅଲ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଫ୍ରୁଟ୍ସ ଭେଜିଟେବୁଲ୍ ଆଉ ଟପ୍ସ ମିଶିଗଲେ ଆମର ଟୋଟାଲ୍ ହେଉଛି ତାପରେ ଆସିବ କୁଲାର ଗୋଲ୍ଡ ଫିଲ୍ଡ ଯାହାକି KGF ଫିଲ୍ମ ଆମେ ସମସ୍ତେ ଜାଣିଛନ୍ତି ଏଇଟା ଆମର କର୍ଣ୍ଣାଟକ ରିଜିଅନ୍ର ଅଛି ଡକ୍ଲାରେସନ୍ ହେଉଛି ରୋଡ୍ ସେଫ୍ଟି ପାଇଁ ଆଣ୍ଡ ଆଫ୍ରିକା ୟୁନିଅନ୍ ଅର୍ ନେସନ୍ ଲଞ୍ଚ କରିଛି ଆଉ କୋଚି ୱାଟର୍ ମେଟ୍ରୋ ତିଆରି କରିଛି ସ୍ମାର୍ଟ ମିଟରିଂ ଦ୍ୱାରା କ'ଣ କି ଆମେ ଡେ ଟୁ ଡେ ଯାହା ଯାହା ସବୁ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି ତାକୁ ସେ ସ୍ମାର୍ଟ ମିଟର ଦ୍ୱାରା ଭଲସେ ରେକର୍ଡ଼ିଂ କରିପାରିବ ଟାଇମ୍ସ ଅଫ୍ ଡେ ଯେଉଁଟାକି ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ ୱାର୍ଲଡ଼ ବ୍ୟାଙ୍କ ଦ୍ୱାରା ଲଞ୍ଚ ହେଉଛି ଆଣ୍ଡ ଫ୍ୟୁଚର୍ ଅଫ୍ ଦ ଜବ୍ ରିପୋର୍ଟ ଯାହାକି ୱାର୍ଲଡ଼ ଇକୋନୋମିକ୍ ଫୋରମ୍ ଦ୍ୱାରା ଆଉ ଏଇଥିରେ ନା ସେ 40 ଜଣ ଅଛନ୍ତି ମେମ୍ବର କଣ୍ଟି ସିଟି କ୍ଲାଇମେଟ୍ ଇଣ୍ଟର ଲିଡରସିପ୍ ଗାର୍ଡିଆନ୍ସ ଦେଉଛି ତା ସହିତ U20 ଆଣ୍ଡ ଆକ୍ଟିଭ୍ ଡିପ୍ଲୋମାସ ଇନିସିଏଟିଭ୍ ଲିକ୍ୱିଡ଼ିଟି କହିଲେ କ'ଣ ଜାଣିଛନ୍ତି ବା ଲିକ୍ୱିଡ଼ିଟି ଏଇଟା ଗୋଟେ ରିଙ୍କ ଏଇଟା କେଉଁଠି ହେଇଛି ସର୍ବିଆରେ ଇଣ୍ଟ୍ରୋଡ୍ୟୁସଲି ଲିକ୍ୱିଡ଼ିଟି ଅର୍ ଦ ଅର୍ବାନ୍ ବାୟୋରିଆକ୍ଟର ଟୁ କମ୍ବାଟ୍ ଦ ଏୟାର ପଲ୍ୟୁସନ୍ ଏୟାର ପଲ୍ୟୁସନ୍ ଦ ହ୍ୟୁଜ୍ ଚ୍ୟାଲେଞ୍ଜ ଆଜିକା ଡେଟ୍ରେ ତାକୁ କମ୍ବାଟ୍ କରିବା ପାଇଁ ଲିକ୍ୱିଡ଼ିଟି ଲଞ୍ଚ କରାଯାଇଛି ଆଉ ଏଇ ଲିକ୍ୱିଡ଼ିଟି ଯେଉଁଟାକୁ କହୁଛନ୍ତି ସେଇଟା ୱାଟର୍ ଆଣ୍ଡ ମାଇକ୍ରୋଆଲଜି ଦ୍ୱାରା ତିଆରି ପ୍ରୟୋଗ ହେଉଛି ଆମ ରିଅଲ୍ ଟାଇମ୍ ମନିଟରିଂ ସେଣ୍ଟର ଫର୍ ଦ ପ୍ଲାନିଂ ଆଣ୍ଡ ମନିଟରିଂ ଅଫ୍ ଦ ୱାଟର୍ କ୍ୱାଲିଟି ୱାଟର୍ କ୍ୱାଲିଟିକୁ ଯାଞ୍ଚ କରିବା ପାଇଁ ପ୍ରୟୋଗ ଇନିସିଏଟିଭ୍ ଲଞ୍ଚ କରାଯାଇଛି ଆଣ୍ଡ ନାମଦଫା ନ୍ୟାସନାଲ୍ ପାର୍କ କେଉଁଠି ଅଛି ସେଇଟା ଆମ ଅରୁଣାଚଳ ପ୍ରଦେଶରେ ଆଣ୍ଡ ଉରାଙ୍ଗ ଆସାମରେ ଅଛି ଆଣ୍ଡ ବର୍ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟା ଆମେ କହୁଛନ୍ତି ଯେଉଁଟାକି ଆମର ଗୁଜୁରାଟର ସେକେଣ୍ଡ ବିଗେଷ୍ଟ ଲାୟନ୍ମାନଙ୍କର କନଜରଭେସନ୍ ପାଇଁ ଆଣ୍ଡ ଆମ ଲାୟନ୍ମାନଙ୍କର ଯେଉଁ କନଜରଭେସନ୍ ଅଛି ସେଇଟାକୁ ପୁରାପୁରି କାର୍ଯ୍ୟ କରିବା ପାଇଁ ହେଉଛି ଆମର 2047 ସେଇ ମସିହାରେ ହିଁ କରିବାର ଅଛି ପରେ ଆମେ ବୁକୁଲମ୍ ଟାଇଗର୍ ରିଜର୍ଭ ଯେଉଁଟାକି ଆମ କେରଳରେ ଅବସ୍ଥିତ ଗାନ୍ଧୀ ସାଗର କ୍ୟାନାଲ ଅର୍ ଡ୍ୟାମ୍ ଏଇଟା MP ଆଣ୍ଡ ତାନ୍ସା ଏଇଟା ହେଉଛି ଆମର ମହାରାଷ୍ଟ୍ରରେ ବିଜୟ କିଲକର ଆଣ୍ଡ ଇନଭାସିଭ ବିଲୟତି କିଲକର ହେଉଛି ଏକ ଇନଭାସିଭ ସ୍ପେସିସ୍ ଯେଉଁଟାକି ଆମର ନାଟିଭିର ନୁହଁ ସେଇଟା ବାହାରୁ ଆସିଛି କୃଷ୍ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ତ୍ରିପୁରାରେ ଅଛି ଆଉ ଯଦି କହିବା ଆମର ହଟସ୍ପଟ୍ କେଉଁଟା ଆମ ଇଣ୍ଡିଆରେ ସେଇଟା ହେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ମିଶନ 50KEV4EU ଆର ମାନ ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶନ 5KEV4ECO ମହାରିଷି ମହାରୁଷିକା ରିଲେଟେଡ଼ ମହାରୁଷି ହେଉଛି ଗୋଟେ ମିଲେଟ୍ ସହିତ ରିଲେଟେଡ଼ ଆର ଟେମ୍ପୁ ଟୁ ମନିଟର ଏୟାର ପଲ୍ୟୁସନ୍ H3N8 ଏଇଟା ହେଉଛି ଆମର ବାର୍ଡ଼ ଫ୍ଲୁ ପାଇଁ ଆଉ ରମଣ ଇଫେକ୍ଟ କହିଲେ କ'ଣ ରମଣ ଇଫେକ୍ଟ ସେତେବେଳେ କହିବା ଯେତେବେଳେ ଚେଞ୍ଜ ଇନ୍ ଦ ୱେଭ୍ ଲେନ୍ଥ ଅଫ୍ ଏ ଲାଇଟ୍ ଦ୍ୟାଟ୍ ଅକର୍ ଲାଇଟ୍ ଆର୍ ଲେଙ୍ଗନେ ରିଫ୍ଲେକ୍ଟେଡ଼୍ ବାଇ ମଲିକ୍ୟୁଲ୍ସ ଆରୁ ବି ଫୁଲ ମୁମେଣ୍ଟ କେଉଁଟା ଯେଉଁଟାକି କର୍ଣ୍ଣାଟକ କେ ରିଜିଅନ୍ରେ ଦେଖାଯାଉଛି ଆଉ ଗୋଟେ ଇକ୍ୱାଲ ଟେମ୍ପୁଲ ଏଣ୍ଟ୍ରିକି ଏମ୍ଫାସିସ୍ ଦେଉଛି ତାହେଲେ ଇମିଡ଼ିଏଟଲି ଆଉ କ'ଣ କରୁଛି ତାପରେ ଆସିବ ଆମର ବାସୁଲି ପେଣ୍ଟିଂ ଯେଉଁଟାକି ଆମର ଜାମ୍ମୁ କାଶ୍ମୀର ରିଜିଅନ୍ରେ ଦେଖାଯାଉଛି
आओ एटा है बाजारा जम्मू कश्मीर के बहुत बड़ा इकोनॉमिक सेक्टर सोशल सेक्टर बहुत हेल्पफुल हबा तापरे आसब ओसिलिंग एटा हूँ गोटे मेघालय जगह जोटा कि हेरिटेज स्टाटस मिली सांची स्तूप जोटा कि एमपी रही सेटा हूँ फर्स्ट सोलार सिटी ऑफ इंडिया यहाँ मन रखिए कामाख्या टेम्पल आसाम अच्छी से बहुत भल फेस्टिवल होगरी दुबरी राइस जहाँ कि छत्तीसगढ़ रिजन फेमस राइस और जी आई टैग पाई आम जो कह कि क्राफ्ट अच्छी जोटा भी जी आई टाइबा पाइबार राइट्स अच्छी लाइक तमिलनाडुर बुमचुआ फेस्टिवल सिक्किम्र पुष्कर वाराणसी भी पुष्कर आईटा त्रिशूर पूर्णम केरल कोटायम ट्राइब हूँ तमिलनाडु केरल हिपिक कर्णाटक रिजन आज मो खाली शॉर्ट डिस्कशन कर देती कारण मुझे भावुली कि छाड़ी बाकी छाड़ ना थैंक यू फॉर वाचिंग एंड प्लीज कीप लाइक शेयर एंड सब्सक्राइब फॉर मोर अपडेट्स थैंक यू।